ଶିଳ୍ପ ବିହୀନ ବଲାଙ୍ଗୀର ଜିଲ୍ଲାରେ ନାହିଁ ନିଯୁକ୍ତି, ବଢ଼ୁଛି ବେକାରୀ ସମସ୍ୟା, ପେଟ ପାଇଁ ଦାଦନ ଖଟିବା ଏକମାତ୍ର ରାସ୍ତା। ରାଜ୍ୟ ସରକାର ଯୁବକଙ୍କ ନିଯୁକ୍ତି ଲକ୍ଷ୍ୟରେ ଜିଲ୍ଲାରେ 11ଟି ସରକାରୀ ଓ ବେସରକାରୀ ITI କଲେଜ ଓ 2ଟି ପଲିଟେକ୍ନିକ କଲେଜ ଖୋଲିଲେ। ଏହା ସହ ଜିଲ୍ଲାରେ ରାଜେନ୍ଦ୍ର ଅଟୋନମସ୍ କଲେଜ ମଧ୍ୟ ରହିଛି। ଏଠାରୁ ପ୍ରତିବର୍ଷ ହଜାର ହଜାର ପିଲା ପାସ୍ କରୁଛନ୍ତି, କିନ୍ତୁ ନିଯୁକ୍ତି ନାହିଁ। ଫଳରେ ଜିଲ୍ଲାର ଯୁବକମାନେ ବାଧ୍ୟ ହୋଇ ଦାଦନ ଖଟିବାକୁ ଯାଉଛନ୍ତି। ଖାଲି ଏତିକି ନୁହେଁ, ଜିଲ୍ଲାର ଅନେକ ITI ଛାତ୍ର କିଏ ଚା ଦୋକାନ କରିଥିବା ବେଳେ ଆଉ କିଏ ପ୍ଲମ୍ବର ମଧ୍ୟ ପାଲଟିଛନ୍ତି। ମୁଁ ବି ଗୋଟେ ITI ଷ୍ଟୁଡେଣ୍ଟ, ବେକାରୀ ବୁଲୁଛେ, ତାପରେ ମୋର ଷ୍ଟିକରିଂ କରୁଛେ, ଗୋଟେ ଚାହା ଦୋକାନ ଦେଇଛି। ITI ପିଲାମାନେ ବଲାଙ୍ଗୀର ଜିଲ୍ଲାରେ ଏତେ ବେକାରୀ ବୁଲୁଛନ୍ତି, କିଏ କାହାର ଇଲେକ୍ଟ୍ରିସିଆନ କରୁଛନ୍ତି, କିଏ କାହାର ପଙ୍ଖା କୁଲର ସଜାଉଛନ୍ତି, ସେଥିରୁ 100-200 ଟଙ୍କା କମାଉଛନ୍ତି। ଡେଲି ତାଙ୍କର ଚଳିବାଟେ ଭାରି ମୁସ୍କିଲ ହୋଇଯାଉଛି, ଆଉ ପିଲାଗୁଡ଼ାକ ବେକାରୀ ସମସ୍ୟା ଏତେ ବଢ଼ି ଚାଲିଛି। ସରକାର କହୁଛନ୍ତି ଚାକିରି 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 କହୁଛନ୍ତି, ପିଲାଗୁଡ଼ାକ ଏତେ ବେକାରୀ ବୁଲୁଛନ୍ତି, ଚାକିରି ନିଯୁକ୍ତି ନାହିଁ। ଆମ ଜିଲ୍ଲାରେ 11-11ଟା ITI ଅଛି, ଡିପ୍ଲୋମା 2ଟା ଅଛି, ରାଜେନ୍ଦ୍ର କଲେଜ ଅଛି, ବାକି ଏତେ ପଢ଼ିକରି ବି ସବେ ବେକାର ବୁଲୁଛନ୍, ନିଯୁକ୍ତି ନାହିଁ ହେବାର କିଛି ବି। କରୋନା ଟାଇମ୍ରେ ଏବେ ବାହାରକେ ଯାଇକରି କାମ ତ ହେବାର ନାହିଁ। ଜିଲ୍ଲାରେ ଶିଳ୍ପ କହିଲେ ଦେଓଗାଁ ବ୍ଲକରେ ଥିବା ଏକମାତ୍ର ସମବାୟ ଚିନିକଳ, ତାହା ପୁଣି ଅଚଳ ଅବସ୍ଥାରେ। ଏହା ସହ ଜିଲ୍ଲାରେ ମାତ୍ର 3% ଜଳସେଚନ ଥିବାବେଳେ ଚାଷ କାମ କରି ପେଟ ପୋଷିବା ବି ଏଠି କାଠିକର ପାଠ। ଏମିତିକି ଲୋୟର ସୁକ୍ତେଲ ଜଳସେଚନ ମଧ୍ୟ ଅଧାରେ ଅଟକିଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଜିଲ୍ଲାବାସୀ। ବେରୋଜଗାରୀ ତ ବଲାଙ୍ଗୀରରେ ହେଉଛେ, କେବଳ ମାତ୍ର ମୋର ହିସାବରେ ଶିଳ୍ପ ପ୍ରତିଷ୍ଠାନର ଅଭାବ ଲାଗି, ଯେଉଁଥିରେ ଆମେ ଜାନ୍ମାରେ ଦୀର୍ଘ 25-30 ବର୍ଷ ହେଇଗଲାନ ବଲାଙ୍ଗୀର ଶିଳ୍ପରେ ପ୍ରତିଷ୍ଠାନ ନେଇ ହେଇପାର୍ବାର୍, ଯେନ୍ଟା ବି ଗୋଟେ ଅଧେ ଥିଲା ଆଜି ଡେଟ୍ରେ ସେଟା ବନ୍ଦ ହେବାର ଉପରେ ରହୁଛେ। ବାକି ରହିଲା ଆମ ଟେକ୍ନିକାଲ ଏଜୁକେସନ କଥା ଯଦି କହେମା, ବଲାଙ୍ଗୀରରେ 11ଟା ITI ଅଛେ, 2ଟା ପଲିଟେକ୍ନିକ ଅଛେ, ସେଥିରୁ ବହୁତ ପିଲା ପାସ୍ କଲା ପରେ ସେମାନେ ବଲାଙ୍ଗୀରରେ ଏମ୍ପ୍ଲୟମେଣ୍ଟ ନେଇ ପାଇବା ପାର୍ବାର୍ ଲାଗି ବାହାରକେ ପଲଉଥିଲେ, ଯେନ୍ଟାକି ଆଜି ଡେଟ୍ରେ ଆଉ ଦୁଃଖ ଦଉଛେ। କରୋନା ପରିସ୍ଥିତି, ସବୁ ପିଲା ଯେତେ ଯାଉଥିଲେ ସବୁ ଫେରି ଯାଇଛନ୍, ଯେନ୍ଟାକି ବଲାଙ୍ଗୀରରେ ଶିଳ୍ପାନୁଷ୍ଠାନର ଅଭାବ ଲାଗି ବହୁତଟେ ପିଲା ବେକାରୀ ରହୁଛନ୍। ବଲାଙ୍ଗୀର ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା ସହ ନିଯୁକ୍ତି ଦେବାକୁ ସରକାର ପ୍ରଚେଷ୍ଟା କରିବା ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। ବଲାଙ୍ଗୀର ଜିଲ୍ଲାରେ 11ଟି ସରକାରୀ ଓ ବେସରକାରୀ ITI କଲେଜ ଥାଇ ମଧ୍ୟ ଜିଲ୍ଲାରେ ବେକାରୀ ସମସ୍ୟା ଏବେ ଉତ୍କଟ ରୂପ ନେଇଛି। ITI ଛାତ୍ର ଏବେ କେଉଁଠି ଚା ଦୋକାନ କରି ନିଜର ଗୁଜୁରାଣ ମେଣ୍ଟାଉଛନ୍ତି, ତ ଆଉ କେଉଁଠି କଦଳୀ ବିକୁଛନ୍ତି। ଫଳରେ ବଲାଙ୍ଗୀର ଜିଲ୍ଲାର ଶିଳ୍ପବିହୀନ ବଲାଙ୍ଗୀର ଜିଲ୍ଲାକୁ ତୁରନ୍ତ ନିଯୁକ୍ତିର ଉପଯୁକ୍ତ ମାଧ୍ୟମ କରିବାକୁ ବେକାରୀ ଯୁବକମାନେ ଦାବି କରୁଛନ୍ତି। ବଲାଙ୍ଗୀରରୁ ତରୁଣ କୁମାର ସାହୁ, ଅର୍ଗସ୍ ନ୍ୟୁଜ୍।